କେବେ ଚିନ୍ତା କରିଛନ୍ତି, ଏ ଭାଗ୍ୟ ଲେଖୁଛି କିଏ? ଭଗବାନ ନା ଯମ ନା ଆମେ ନିଜ ହାତରେ ଆମ ଭାଗ୍ୟ ଆମେ ଲେଖୁଛେ? ଆସନ୍ତୁ, ଆଜି ଆଲୋଚନା କରିବା ଏହା ବିଷୟରେ। ଆପଣ କେବେ ଗଛ ଲଗେଇଛନ୍ତି ବା ମଞ୍ଜି ରୋପଣ କରିଛନ୍ତି? ଆମେ ଯେତେବେଳେ ମଞ୍ଜି ରୋପଣ କରୁ, ଆମେ ଯେଉଁ ମଞ୍ଜି ରୋପଣ କରିବା ସେଇ ଗଛ ହବ ଏବଂ ସେଇ ଗଛ ଅନୁସାରେ ସେଇ ଫଳ ହିଁ ହେବ। ଯଦି କଲରାର ଗଛର ମଞ୍ଜି ରୋଇବେ, କଲରା ହେବ। ଯଦି ଆମ୍ବ ଗଛର ମଞ୍ଜି ରୋପଣ କରିବେ, ଆମ୍ବ ଗଛ ହେବ। ଠିକ ସେମିତି ଆମର ପୂର୍ବବର୍ତ୍ତୀ ଜନ୍ମର କର୍ମ ଏବଂ ଏହି ଜନ୍ମରେ ଆମେ ଯାହା କର୍ମ କରୁଛେ, ତାର ଫଳସ୍ୱରୂପ ଭାଗ୍ୟ ତିଆରି ହୋଇଥାଏ। ଏହାକୁ ଯଦି ଆମେ ବିସ୍ତାରିତ ଭାବରେ ଆଲୋଚନା କରିବା, ଆମର ଚିନ୍ତାରୁ କର୍ମ ଜନ୍ମ ହୁଏ। ସେ ବାରମ୍ବାର କର୍ମ କରିବା ଦ୍ୱାରା ସେଇଟା ଆମର ଅଭ୍ୟାସରେ ପରିଣତ ହୋଇଯାଏ ଆଉ ସେଇ ଅଭ୍ୟାସ ଆମର ଚରିତ୍ରରେ ନିରୂପଣ ହୋଇଯାଏ ଆଉ ସେଇ ଚରିତ୍ର ପରବର୍ତ୍ତୀ ଜନ୍ମରେ ଆମର କର୍ମ ତିଆରି କରେ ଆଉ ଆମକୁ କର୍ମଫଳ ପ୍ରଦାନ କରିଥାଏ। କିନ୍ତୁ ଅଜ୍ଞାନ ବଶତଃ ଆମେ ଆମର ଭଗବାନଙ୍କୁ ଦୋଷ ଦଉ। ତ ସିଦ୍ଧାନ୍ତ କ'ଣ? ଆମେ ନିଜେ ନିଜର ଭାଗ୍ୟ ତିଆରି କରୁଛୁ ଆମ କର୍ମ ଅନୁସାରେ। ତେଣୁ ଭଲ କର୍ମ କରିବା ଏବଂ ଆମର ଭାଗ୍ୟ ଆମେ ନିଜେ ତିଆରି କରିବା। ହରେ କୃଷ୍ଣ।